ଅଭିଯାନର ସମର୍ଥକଙ୍କ ଉପରେ ଚୀନ ସରକାରଙ୍କ ଆକ୍ରୋଶ। ହଂକଂ ଗଣମାଧ୍ୟମ ଷ୍ଟାଣ୍ଡ ନ୍ୟୁଜ୍ ଉପରେ ପୋଲିସର ଚଢ଼ାଉ। ଗଣତାନ୍ତ୍ରିକ ନୀତିକୁ ସମର୍ଥନ କରୁଥିବାରୁ ଗିରଫ ହେଲେ ସାମ୍ବାଦିକ। ଚୀନ ଶାସକଙ୍କର ହଂକଂର ଗଣତନ୍ତ୍ର ସମର୍ଥକଙ୍କ ଉପରେ ଅତ୍ୟାଚାର ଜାରି ରହିଛି। ହଂକଂରେ କାର୍ଯ୍ୟ କରୁଥିବା ଗଣତନ୍ତ୍ର ସମର୍ଥକ ଗଣମାଧ୍ୟମ ଷ୍ଟାଣ୍ଡ ନ୍ୟୁଜ୍ର କାର୍ଯ୍ୟାଳୟ ଉପରେ ପୋଲିସ ଚଢ଼ାଉ କରିବା ସହିତ ସେଠାରେ କାମ କରୁଥିବା ଅନେକ ବରିଷ୍ଠ ସାମ୍ବାଦିକଙ୍କ ସମେତ ଷ୍ଟାଣ୍ଡ ନ୍ୟୁଜ୍ର ସମ୍ପାଦକଙ୍କୁ ମଧ୍ୟ ଗିରଫ କରିଛି। ହଂକଂ ସରକାରଙ୍କ ବିରୋଧରେ ମତ ପୋଷଣ କରିଥିବାରୁ ପୋଲିସ ପକ୍ଷରୁ ଷ୍ଟାଣ୍ଡ ନ୍ୟୁଜ୍କୁ ପୂରାପୂରି ବନ୍ଦ କରି ଦିଆଯାଇଛି। ଏହା ସହିତ ଏଥିରେ କାର୍ଯ୍ୟ କରୁଥିବା ଅନେକ ସାମ୍ବାଦିକଙ୍କୁ ବହିଷ୍କାର କରାଯାଇଛି। ହଂକଂ ସରକାରଙ୍କ ବିରୋଧରେ ଆର୍ଟିକଲ ପବ୍ଲିଶ କରି ଘୃଣା ସୃଷ୍ଟି କରୁଥିବାର ଅଭିଯୋଗ କରିଛନ୍ତି ହଂକଂ ପୋଲିସର ଜଣେ ଅଧିକାରୀ। ଏହି ଚଢ଼ାଉରେ 200 ପୋଲିସ ଓ ପ୍ରଶାସନିକ କର୍ମଚାରୀ ସାମିଲ ହୋଇଥିଲେ। ଷ୍ଟାଣ୍ଡ ନ୍ୟୁଜ୍ ଉପରେ ଏପରି ଚଢ଼ାଉ ଦେଶର ଗଣମାଧ୍ୟମର ଫ୍ରିଡମ୍ ଉପରେ ସିଧାସଳଖ ଅଙ୍କୁଶକୁ ଦର୍ଶାଉଛି ବୋଲି ଅଭିଯୋଗ କରିଛନ୍ତି ହଂକଂର ଅନେକ ଗଣମାଧ୍ୟମର ମୁଖ୍ୟ। ଏହା ପୂର୍ବରୁ ଆପଲ୍ ଡେଲିକୁ ମଧ୍ୟ ଆକ୍ରମଣ କରାଯିବା ସହିତ ବନ୍ଦ କରାଯାଇଥିଲା। ବାରମ୍ବାର ଗଣମାଧ୍ୟମ ଉପରେ ଏପରି ଅତ୍ୟାଚାର ହେବାର ଅର୍ଥ ଗଣମାଧ୍ୟମ କେବଳ ସରକାରଙ୍କ କଥାରେ ଚାଲୁ ଓ ସରକାରଙ୍କ କଥା ପ୍ରକାଶ କରୁ, ଏକଥା ବେଜିଂ ସରକାର ଚାହୁଁଛନ୍ତି ବୋଲି ଟ୍ୱିଟ୍ କରି ବିକ୍ଷୋଭ ପ୍ରକାଶ କରିଛନ୍ତି ଅନେକ ଗଣମାଧ୍ୟମ। ଗଣମାଧ୍ୟମ ଉପରେ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ଜର୍ମାନୀ ଏବଂ ୟୁଏନ୍ ମାନବାଧିକାର କାର୍ଯ୍ୟାଳୟ ତରଫରୁ ତୀବ୍ର ନିନ୍ଦା କରାଯାଇଛି। 2014 ଏକ ଅଣଲାଭ ସଂଗଠନ ଭାବରେ ସ୍ଥାପିତ ହୋଇଥିବା ଷ୍ଟାଣ୍ଡ ନ୍ୟୁଜ୍ ହଂକଂରେ ଗଣତନ୍ତ୍ରକୁ ସମର୍ଥନ କରୁଥିବା ଶେଷ ଗଣମାଧ୍ୟମ ଥିଲା, ଯାହାକୁ ବର୍ତ୍ତମାନ ବନ୍ଦ କରି ଦିଆଗଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।